ବର୍ତ୍ତମାନ ବହୁତ ବର୍ତ୍ତମାନ ବହୁ ତାଙ୍କର ବର୍ଷରେ କୁଆଡ଼େ ଯାଉଛନ୍ତି ତାଙ୍କ ପରିବାରକୁ ନେଇକିରି ତାଙ୍କ ପଛରେ ଯିବା ଚାଲନ୍ତୁ ବୁଝିବା ଏଇରେ ବର୍ଷା ପ୍ରବଳ ଆଉ କି କୁଆଡ଼େ ଯାଉଛନ୍ତି କୁଆଡ଼େ ଆପଣମାନେ ଏ ବର୍ଷାରେ ମୋ ଷ୍ଟାଣ୍ଡ କ'ଣ ଏତେ ମାନେ ନାଇଁ ନାଇଁ ମୋ ଷ୍ଟାଣ୍ଡଟା କ'ଣ ଏତେ ହଡ଼ବଡ଼ ଟୁଙ୍ଗୁରୁ ବଳ ତୁ ଭାବୁଛୁ ଟୁଙ୍ଗୁରୁ ବଳ ଠିକ ତ ମାର୍କେଟରେ ଚାଲିଛି ଆଉ ଟୁଙ୍ଗୁରୁ ଉଠିବ ଡେଇଁ ପଡ଼ ଡେଇଁ ପଡ଼ ଡେଇଁ ପଡ଼ ଏ ବର୍ଷାରେ ତ ମାଛ ଉଠୁଥିବେ ରେ ପୁରୁଣା ମାଛ ବହୁତ ଜୋର ବର୍ଷା ହେଉଛି ଆମେ ଏବେ ସମସ୍ତେ ବର୍ଷାରେ ଆସି ପଦରେ ଠିଆ ହେଇଛୁ କାହିଁକି ନା ଘର ଭିତରେ ସବୁ ପାଣି ଫୁଲ୍ ହେଇଗଲାଣି ଆଉ ଏ ଟୁଙ୍ଗୁରୁ ବଳ ଏବେ ଟୁଙ୍ଗୁରୁ ବଳଙ୍କ ଥିଲା ସେଠି ଓଦା ହେଉଛି ଟୁଙ୍ଗୁରୁ ବଳଙ୍କ ତ ଏବେ ଯୋଉ ବର୍ଷା ହେଉଛି ଏ ବର୍ଷା ଯଦି ଗୋଟେ ଘଣ୍ଟା ଲାଗିକି ରହିବ ବାରିଘର ତ ବୁଡ଼ିଯିବ ମାଲୋ ଗଡ଼ଗଡ଼ି ପପଳ ତୁ ବି ଚାଲ ପଳେଇବା ଚାଲ ପଳେଇବା ଜୀବନକୁ ଏତେ ଡର ତମର ଟୁଙ୍ଗୁରୁ ମୁଁ ପଦାରେ କିଏ ଆଇଛି ଯେମିତି ଚକିନି କେତେବେଳେ ଘଡ଼ଗଡ଼ି ମାରିଛି ମୋର ଆଉ ଲକ୍ଷ୍ୟ ନାହିଁ ତମେ ଯାଇଲ ମା ଲୋକ ଘର ଭିତରେ କଣ କହୁଛ କଣ ଭଲା ବୋଡ଼ା ପାସ୍ ପାହାଚରେ ଯାଇକି ଥିଲା ଆଉ ଟୁଙ୍ଗୁରୁଙ୍କ ପାଖରେ ବର୍ଷା ଇଏ ତ ହେଲେ ଟୁଙ୍ଗୁରୁ ସେ ଭିଡ଼ିଓ ମୁଁ ଦେଖିଲା ଯେତେବେଳେ ମୋତେ ନିଦ ନାହିଁ ମୁଁ ସକାଳୁ ଉଠିଲା ବେଳକୁ ମୋ ଝିଅ ମୋ ମୁହଁକୁ ଯାଇ ଖାଲି ମୁଁ କହିଲି ପୁପି ଏମିତି କାହିଁ ହେଉଛ ସେ ତାଙ୍କରି ଭଙ୍ଗା ହେଇଛି ବୋଲି ମୋ ଝିଅର ସେ ସକାଳୁ ସେ ବାପାକୁ ଡାଇରେକ୍ଟ କହିନି ଯେ ବାପା ଦାନ୍ତ ଭଙ୍ଗା ହେଇଛି ଆଉ ସେ ନାଟ୍ୟ ରୂପାନ୍ତର କରି କହିବ କ'ଣ ହେଲା କେମିତି ଦାନ୍ତ ଭିତରେ ଉଠିଲା ମାନେ ଆକୁ ଆଜି ଉପାଡ଼ିବି ଯାଉ ଯେତେ କଷ୍ଟ ହଉ ଘଣ୍ଟା ଘଣ୍ଟା ଲାଗିଲା କାନ୍ଦୁଥିଲା ହଲେ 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 ଉପଛି କାନ୍ଦୁଥିଲା ବା ତମେ ଆଇଁଷ କିଛି ଖାଇପାରିବନି ରାଗ ତରକାରୀ ଖାଇପାରିବନି ଓହୋ ଆସିବ ପୁରା ଆଜି ଇଏ କଙ୍କଡ଼ା କି କଙ୍କଡ଼ା କହିଲ ଇଟା କଙ୍କଡ଼ା ଯୋଉ ଆମେ ଆଉ ଖାଇପାରିବନି ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ନିଶ୍ଚିନ୍ତ କହିଲ ଆଇଁଷ ମାର୍କେଟ ଆମର କାଳିଆ ଭାଇଙ୍କ ଦୋକାନ ଭାଇ ଚୁଙ୍ଗୁଡ଼ି କେତେ ଦେଖିବା ଗୋଟେ ଭିତରକୁ ଯିବା ଦେଖିବା କ'ଣ ସବୁ ଅଛି କୁଆଡ଼େ ଯିବିନି ମୁଁ ଦେଖୁଛି ମାଛ ଇଏ ବାପ ଗୁଡ଼ା କ'ଣ କଣ୍ଟିଆ ଗୁଡ଼ା ଏ ଗୋଟା କେତେ ହବ ସାଇଜ୍ ଆଉ ଇଏ କେତେ ହେଲା ଏ ଯୋଉ କଳା କଙ୍କଡ଼ା ଆସିନି ଦେଶୀ ମାନେ ଗୋଡ଼ ବନ୍ଧା ଟୋଟାଲ ନାହିଁ ସେପଟ ଦୋକାନରେ ତମର ନାହିଁ ସକାଳୁ ସକାଳୁ ବହୁତ ତାଙ୍କର ଏଠି ବିରିୟାନୀ ଛୁଆକୁ ଦେଲ କରୁଛନ୍ତି କି କିଏ ଇଏ ମୋ ଡ୍ୟୁଟି ସରିଗଲା ଏବେ ମାନୁଙ୍କ ଡ୍ୟୁଟି ତୁମ ପସନ୍ଦର ଜିନିଷ ଆସିଛି ମସଲା ଗୁଣ୍ଡ ରହିଗଲା ଅଳ୍ପ ଅଳ୍ପ ଆଣିଛି ସବୁଥିରୁ କାମରେ ଲାଗିଯାଅ ପୁପି ବିରାଡ଼ି ପୁରେଇ ଦେଲ ଘରେ ବେଗରେ ଲୁଗା ଦୁଇ ଖଣ୍ଡ ପୁରାଅ ପୁରେଇ ଜଗତସିଂହପୁର ପଳାଅ ଯାଅ ନା ରେ ପିଲାମାନେ ତୁମକୁ ଭଣ୍ଡେଇ ଦେବେ ଜମା ଯାଅ ନା ସେ ଶାଶୁବୋଙ୍କ ମାୟା ଏପର୍ଯ୍ୟନ୍ତ ଭଗବାନ ବି ଜାଣିନାହାନ୍ତି ଯାଅ ନା ରେ ଯାଅ ନା ଏ କହରିଟା ନ ଯାଉ ଚାରିଟା ଯାଇଛନ୍ତି ହଁ ହେ ଓଧ ଗଲା
ବର୍ତ୍ତମାନ ଭାନୁ ତାଙ୍କର ଏଠି ବସିଲେଣି, ଏବେ ବଛା ବଛି କରିବେ। ମାଛ ବହୁତ କମ ବଡ ବଡ ଦୁଇଟାକୁ 400 ଗ୍ରାମ। ଆଜି ମାନୁଙ୍କ ପସନ୍ଦର ମାଛ ଆସିଛି, କାରଣ ସେ ଆଜି ମାଛ ଖାଇ ଆମ ଘରୁ ବିଦାୟ ନେବେ। ଜଗତସିଂହପୁର ଯାଇ ରହିବେ ଆଉ ସବୁଦିନ ପାଇଁ ରହିବେ। ସବୁଦିନ ପାଇଁ ରହିବେ। ଝିଅ ରହିବ ମୋ ପାଖରେ, ମାମା ପାଖରେ ରହିବ। ହଁ ଯା, ସେଠି ତ ଅଧିକା ଖାଇବ ରହିଲେ ଆଉ। ଖୋଲିଦେଲା ଟୋଟାଲି ଝିଅଟେ ଖେଳୁଥିଲା। ଏଇଟା ଭାରି ନିଷ୍ଠୁର କାମ ବହୁତ ତୁମର, ମୁଁ ଦେଖୁଛି ମତେ ଭାରି କଷ୍ଟ ଲାଗୁଛି। ଦିଅ ଲଗେଇ ଦିଅ, ଲଗେଇ ଦିଅ। ମୁଁ କଣ କହିଥିଲି ପୁପି, ମୂଳରୁ ଯିବ କହିଥିଲି ନା ପୁପି ତୁମେ କୁଆଡେ ଯାଇଥିଲ? ତ ବୋଉ ବର୍ତ୍ତମାନ ଏଠି ନଡ଼ିଆ କରିଲେଣି, ମୁଁ ଖାଇବି। ଭାରି କଷ୍ଟ ଲାଗିଲା, ତାହେଲେ ମୁଁ କ୍ୟାମେରାଟା ନେଇ ମାନଙ୍କ ପାଖକୁ ଯାଉଛି। ଧୀରେ ଧୀରେ ବହୁ ଦୂରେ। ତ ବର୍ତ୍ତମାନ ମାନୁ ଏଠି କଙ୍କଡ଼ା ବାଛିଲେଣି, ଦେଖନ୍ତୁ। ପୁପି ଆଉ ମାନୁ କେବେ ଲାଗି ଯାଇଛନ୍ତି କଙ୍କଡ଼ା ବାଛିବାରେ। ମାନୁଙ୍କର ତ କଙ୍କଡ଼ା ବହୁତ ପସନ୍ଦ। ପ୍ରାୟ ଲୋକମାନଙ୍କର କଙ୍କଡ଼ା ପସନ୍ଦ ଥାଏ, ବହୁତ ଲୋକ ନା, ଅଧିକା ସ୍ତ୍ରୀ ଲୋକମାନେ ମୁଁ ସାହାଯ୍ୟ କରିବି। ବହୁତ ସାରା ପାର୍ଟିକଲ କଲେ ଯାହା ଯାହା ଶୀଘ୍ର ସାହାଯ୍ୟ ଭଲ ପାଇଲେ ତମକୁ ମତେ କ'ଣ ଦୂରେଇ ଦେଲେ କ'ଣ, ମାନେ କିଛି ରହସ୍ୟ ମୁଁ କିଛି ବୁଝିପାରୁନି। ମୋ ଝିଅ ବି ଭଲ ପାଉନାହାନ୍ତି, ମତେ ଭଲ ପାଉନାହାନ୍ତି କେହି। ତୁମକୁ ଭଲ ପାଇବନି କି ଝିଅ ଭଲ ପାଇବନି ମତେ ଦେଖନ୍ତୁ ବୁଢୀ ମାନେ ଆସୁଛନ୍ତି, ତାଙ୍କର ପ୍ରବଳ ଝଗଡ଼ା କରିକି ଶୋଇପଡ଼ୁଛନ୍ତି। ଆମର ଏଠି ରୋଷେଇ କଲେଣି ମାନୁ, ଆଳୁରେ ହଳଦୀ ପକେଇ ଦେଇଛନ୍ତି, ଏଠି କଙ୍କଡ଼ାଟାକୁ ବସି ଉବୁଜୁଛନ୍ତି। ଭୋକ ଲାଗିଲା? ହଁ ଲାଗିଲା ବୋଧେ। ବୋଉ ଜାଣିପାରୁଛନ୍ତି କ'ଣ ଯଦି ତକାଟା କଲେ ଖାଇବ କେତେବେଳେ? ତ ବର୍ତ୍ତମାନ ମାନୁ ତାଙ୍କର ଏଠି ମସଲା କଷିଲେଣି ତରକାରୀ କରିବା ପାଇଁ। ପିଆଜ ନା ସେଟା ସେ ମସଲାରେ ଯିବନି ବାପ। ତ ମାନଙ୍କର ମନ ପସନ୍ଦର ଜିନିଷ ହେଲା ଆଇଁଷ ଭିତରେ ଦୁଇଟି ଜିନିଷ, ଗୋଟା ହେଲା କଙ୍କଡ଼ା, ଗୋଟା ହେଲା ଚିଙ୍ଗୁଡ଼ି। ଆଉ ଯେହେତୁ ଚିଙ୍ଗୁଡ଼ିଟି ମିଳିଲାନି, ଆଉ ଯେଉଁ ଚିଙ୍ଗୁଡ଼ି ମିଳିଲା ନାକ ମନକୁ ଯିବନି, ସେଥିପାଇଁ କଙ୍କଡ଼ାଟି ଆସିଛି। ବହୁତ ଖୁସି ଅଛନ୍ତି।
देखिए रोसीरी केते शीघ्र सरुची ମାନ ତାଙ୍କର ରୋଷେଇଟିକୁ ସାରିବା ସାରିବା କଲେଣି କଷାଟି କମ୍ପ୍ଲିଟ୍ ଟିକେ ଚାଖିଦେଲେ ହୁଅନ୍ତା ଆଜି ପୁରା ମନ ଧ୍ୟାନ ଦେଇ ମାନୁ ରାନ୍ଧିଛନ୍ତି କାହିଁକି ନା ଯଦି ଭଲ ଲାଗିବ ମୋତେ ତାହେଲେ ସେ ଆଜି ବୁଲିବା ପାଇଁ ଯିବେ ନହେଲେ ନାହିଁ ତାଙ୍କୁ ନେବିନି ମୁଁ ଆଗରୁ କହିଛି ଯଦି ତରକାରୀ ଦେବ ମୋ ମନ ଖୁସି ହେଇଯିବ ତରକାରୀ ଖାଇକି ଯଦି ମୋ ମନଟାକୁ ତମେ ଖୁସି କରିଦେଇପାରିବ ତାହେଲେ ତୁମେ ଆଜି ବୁଲିବା ପାଇଁ ଯିବ ନହେଲେ ନାହିଁ ବୁଲିବା ପାଇଁ ଯିବ ବର୍ତ୍ତମାନ ମାନୁ ତାଙ୍କର ରୋଷେଇ ସାରି ସାରିଲେଣି ତରକାରୀ ପୁରା ରେଡ଼ି କେତେ ପରିଶ୍ରମ କରୁଛ କିଏ ମୁଣ୍ଡରେ ଲଗାଇ ଟିକିଲି ମାନୁ ଗାଲରେ ଲଗେଇଛ ମସଲା ଯାଇଥିବ ବୋଉଙ୍କର ମସଲା ଯଦି ନେଇକି ବୋଉ ପଳେଇଯିବେ ରଖିଦେବେ ପୁଣି ଆଗକୁ କାମରେ ଲାଗିବ ସମସ୍ତେ ତ ଖାଇଦେବା ଝିଅକୁ ଉଠାଅ ବୋଉ ତାଙ୍କର ମସଲା ଟିକୁ ପୁରେଇଦେଲେ ଆଲମାରୀ ଭିତରେ ମା ଲୋ ଉଠିଗଲ ଏ ଭାଇ ଉଠ ବହୁତ ନିଦ ଦେବ ବହୁତ ନିଦ ଦେବ ଖାଇଲା ବେଳର କିଛି ଦୁର୍ଘଟଣା ଘଟିଛି ମାନଙ୍କର ପତ୍ରରେ ଭାତ ଥିଲା ଗୋଡ଼ ବାଜିଲା ଗ୍ଲାସରେ ପାଣିଟି ପଶିଯାଇଛି ଭାତ ଦେହରେ ଆଉ ପତ୍ର ନେଇଆସ ତା ମୁଁ ଆଉ ଡେରି ନକରି ଖାଇବା ଆରମ୍ଭ କରିଦିଏ ଟାଇମ୍ ଅଛି 2 ବାଜିଲାଣି ତରକାରୀ ପୁରା ନାଲ ଗୁରୁ ଗୁରୁ ଦେଖାହେଉଛି ଦେଖିବା କେମିତି ହେଇଛି ମୁଁ ଏବେ ଆରମ୍ଭ କରିଦିଏ ଖାଇବାକୁ ବି ଫେରି ପଳେଇ ଆସ ମା ସାଙ୍ଗରେ କ୍ୟାନ୍ସର ମାମା ସାଙ୍ଗରେ ବାପା ସାଙ୍ଗରେ ବସ ଆସ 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 ବହୁତ ସୁନ୍ଦର ହେଇଛି ତରକାରୀ କାହିଁକିନା ଗୋଟେ ଆଇଁଷ ଭିତରେ କଙ୍କଡ଼ା ଗୋଟେ ଏମିତି ଜିନିଷ ଯାହାର ଝୋଳର ସ୍ୱାଦ ସ୍ୱତନ୍ତ୍ର ଗୋଟେ ଅଲଗା ସବୁ ଆଇଁଷ ତରକାରୀ ଚାହିଁ ଝୋଳର କଙ୍କଡ଼ାର ସ୍ୱାଦ ଅଲଗା ମାନଙ୍କ ମନ ବହୁତ ଦୁଃଖ ଦେଖନ୍ତୁ ସେ ପତ୍ର ଧରି ବୁଲିଲେଣି କୋଉଠି ବସି ଖାଇବାକୁ ଜାଗା ନାହିଁ ପାଣି ଢାଳିଗଲା ଚଢ଼ିଗଲା ଗ୍ଲାସ୍ ଉପରେ ତାହେଲେ ମୁଁ ଆରମ୍ଭ କରୁଛି ଖାଇବା କରୁଛୁ କ'ଣ ତ କଲି ନୁହଁ